ବରିଷ୍ଠ ବିଜେଡି ନେତା ତଥା ସମାଜସେବୀ ସୀତାରାମ ପାଣିଗ୍ରାହୀ ରବିବାର ଦିନ ଗଞ୍ଜାମ ଜିଲ୍ଲା ବେଗୁନାପଡ଼ା ବ୍ଲକ ଅନ୍ତର୍ଗତ ତାଳସ୍ତ ଗ୍ରାମର କୃଷ୍ଣଚନ୍ଦ୍ର ଭୂୟାଙ୍କ ଘରକୁ ଯାଇ କିଛି ଆର୍ଥିକ ସହାୟତା ପ୍ରଦାନ କରି କୃଷ୍ଣଙ୍କର ବାପାଙ୍କର ଆଲୋଚନା କରିବା ସହ ଆରୋଗ୍ୟ କାମନା କରିଛନ୍ତି। ପ୍ରକାଶ ଥାଉ କି କୃଷ୍ଣ ଯକୃତ ରୋଗରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ହାଇଦ୍ରାବାଦସ୍ଥିତ AIG ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଡାକ୍ତରଙ୍କର କହିବା ମୁତାବକ କୃଷ୍ଣଙ୍କର ସୁସ୍ଥ ହେବାର ଏକମାତ୍ର ମାଧ୍ୟମ ହେଉଛି ଯକୃତ ପ୍ରତିରୋପଣ। ଏତେ ଟଙ୍କା ଖର୍ଚ୍ଚ କରି ଯକୃତ ପ୍ରତିରୋପଣ କରିବା କୃଷ୍ଣଙ୍କ ପରିବାର ପକ୍ଷରେ ସମ୍ଭବ ନୁହେଁ, ସେଥିପାଇଁ ସେ ସହାୟତା ନିମନ୍ତେ ନିବେଦନ କରିଥିଲେ। ଏଥିସହିତ ପୂର୍ବତନ ବିଜେଡ଼ି ଛାତ୍ର ରାଜ୍ୟ ସମ୍ପାଦକ ଦିନେଶ କୁମାର ମହାରଣା, ରାଜେନ୍ଦ୍ର ଭୂୟା ପ୍ରମୁଖ ଉପସ୍ଥିତ ରହିଥିଲେ। ପାଣିଗ୍ରାହୀଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ଅଞ୍ଚଳବାସୀମାନେ ସାଧୁବାଦ ଜଣାଇଛନ୍ତି। ବିଭିନ୍ନ ପ୍ରକାର ବିଜୟ ନାୟକ ଓଡ଼ିଶା।